जय जगन्नाथ ମୁଁ ଆସିଗଲି ଆପଣମାନଙ୍କ ସହ ଆଉ ଏକ ନୂଆ ମିନି ବ୍ଲଗ୍ ନେଇ ଷ୍ଟାର୍ଟ କରିବା। ବିଲରେ ବିହନ ବୁଣା ହେବ। ଦେଖିପାରୁଥିବେ ଆମର ଏଠି ଘର ପାଖରେ ମେଳାର ପାଖରେ ବଡ଼ାପାର ଏଠି ପଟାଳି କରିକି ବିହନ ବୁଣି ଦେଇଛନ୍ତି। ସେଥିଲାଗି ମୋ ବୋଉ ଆଉ ରହିପାରିଲାନି। ମୋ ବୋଉ କହିଲା ଚାଲ ଆମ ବିଲରେ ବି ବିହନ ବୁଣିଦେବା। ମୋ ବୋଉ ଆଗରେ ପଳେଇଛି, ମୁଁ ଯାଉଛି ବାଟରେ ସେଠି ଯାଉଛି ମୁଣ୍ଡେଇକି ବିହନ ନେଇକି। ସେଦିନ ଆମେ ଆସିଥିଲେ ସେ ବାଉଁଶ ବୁଦାରୁ ବାଉଁଶ ଆଣିବାକୁ। ଏଠି ଛେତବାଡ଼ା ପାଇଁ ହିରକତ କରି ଦେହ ଖଣ୍ଡ ଯଦି ବସି ପଡ଼ିଛନ୍ତି ତାଙ୍କ ବିଲ ଡେଇକି ଆମେ ଯିବୁ। ଏଠି ବି ଦେଖନ୍ତୁ ଉଠିଗଲାଣି ଗଛ ହରିକା। ଏଠି ମୋ ବୋଉ ହଉଛି ହିରକତ କରି ମୋତେ କହିଲା ଯାହା ଟ୍ରାକ୍ଟରକୁ ଡାକି ଆସିବୁ, ହଳ ହେବ। ହଳ ହେଲେ ଯାଇକି ବିହନ ବୁଣିବା ପଟାଳି କରିକି। ମୋତେ ମୋ ବୋଉ କହିଲା, ମୁଁ ହେଉଛି ଭାରି ପଡ଼ିଲି ଟ୍ରାକ୍ଟରକୁ ଡାକିବା ପାଇଁ। ସେ ଟ୍ରାକ୍ଟର ଯିଏ ସେ ଆମ ମାମୁଁ ହେବେ। ଖରା ବହୁତ ଜୋର ବି ହେଉଥିଲା। ଜାଣିପାରୁଥିବେ ମୁଁ ହେଉଛି ଚାଷୀ ଘରର ପିଲା। ଚାଷ କଲେ ବର୍ଷେ ଖାଇବା, ସେଥିଲାଗି ବିଲରେ ଆସି ଆମକୁ ଏମିତି ହଳ କରିବାକୁ ପଡ଼ୁଛି, ବୁଣିବାକୁ ପଡ଼ୁଛି ଧାନ। ଟ୍ରାକ୍ଟର ପାଖାପାଖି ଗଲେ ଟ୍ରାକ୍ଟର ହଳ କଲେ ବିହନ ବୁଣା ହେବ। ଦେଖିପାରୁଥିବେ ସେ ବହୁତ ଦୂର ଯେଉଁ ମନ୍ଦିର ଅଛି ସେ ହେଉଛି ଆମ ମା ଶାନ୍ତି ଭଉଣୀ ମା ମନ୍ଦିର। ମୁଁ ଏବେ ଟ୍ରାକ୍ଟର ପାଖାପାଖି ଗଲାଣି। ମାମୁଁ ତାଙ୍କର ବି ଧାନ ବିହନ ବୁଣିବେ ବାହା କଲେଣି। ମାମୁଁ କହିଲେ ହଁ ଯିବା। ଏବେ ହେଉଛି ତାଙ୍କର ବିହନ ବୁଣି ସାରିଲେ ଆମ ବିଲକୁ ଟ୍ରାକ୍ଟର ନେଇକି ଯିବୁ ଆମେ। ଟ୍ରାକ୍ଟରରେ ବଡ଼ ମାମୁଁ ହଳ କରୁଛନ୍ତି, ହଳ ସରିବା ହୋଇଗଲାଣି। ସାନ ମାମୁଁ ଏଠି ବିହନ ବୁଣୁଛନ୍ତି। ବିହନ ବୁଣି ସାରିଲା ପରେ ମୁଁ ଆମ ବିଲକୁ ଟ୍ରାକ୍ଟର ମାମୁଁଙ୍କର ମୋର ନେଇକି ଯିବୁ। ଟ୍ରାକ୍ଟରରେ ମୁଁ ଟିକେ ବସିଗଲି, ଟିକେ ସୋ ସାଇନ୍ କରିଦେଲି, କାହିଁକିନା ଟ୍ରାକ୍ଟରରେ ଗଲେ ମୁଁ ଆଉ ଭିଡ଼ିଓଟା କରିପାରିବିନି। ସେଥିଲାଗି ଟ୍ରାକ୍ଟରରେ ଏବେ ବସିକି କରିଦେଲି ଭିଡ଼ିଓଟା। ମାମୁଁଙ୍କର ମୋର ଆସିକି ଡାଇରେକ୍ଟ ଆମ ବିଲରେ ହଳ କରିଥିଲୁ, କାହିଁକିନା ବାଟରେ ଆସିଲା ବେଳେ ମୁଁ ଭିଡ଼ିଓଟା କରିନଥିଲି ଫୋନ୍। ଗାଡ଼ିର ରୋଟର ମାଟିକୁ ଗୁଣ୍ଡ ପୁରା କରିଦେଉଛି, ଭଲ ହେବ ପଟାଳି କରିବାରେ। ମାଟିଟା ଗୁଣ୍ଡ ହେଲେ ପଟାଳି କରିବାରେ ବହୁତ ସହଜ ହେବ। ହଳ କରିସାରିଲା ପରେ ବୋଉର ଖୁଡ଼ିଙ୍କର ସେଠି ସାଇଜ୍ ସୁଜା କରିଦେଉଥିଲେ। ମୁଁ ଟିକେ ଭିଡ଼ିଓ କରିଦେଲି ଟିକେ ଟାଇମ୍ ବାହାର କରିକି। ତାପରେ ମୁଁ ବାହାରିଲି ପଟାଳି କରିବାରେ। ଅଇକା ଦୁଇଟା ପଟାଳି ହେବ। ଦୁଇଟା ପଟାଳି କରିସାରିଲା ପରେ ବିହନ ବୁଣା ହେବ। ଅଖାରୁ ବିହନ ବାହାର କରିସାରି ବାଉଁଶିଆରେ ପୁରେଇ ଦେଇଥିଲି। ଏବେ ନେଇକି ବିହନ ବୁଣିବି। ବୁଣିବା ଚାଲୁ ହୋଇଗଲା। ଖୁଡ଼ିଙ୍କୁ ଟିକେ କହିଲି ଟିକେ ଫୋନ୍ ଧରିଦିଅ, କାହିଁକିନା ମୋ କ୍ୟାମେରାମ୍ୟାନ୍ ଅବୁ ଆସିନଥିଲା। ସେଥିଲାଗି ଖୁଡ଼ିଙ୍କୁ କହିଲି ଟିକେ କ୍ୟାମେରା ଧରି ପକାଅ। ଦୁଇଟା ପଟାଳିରେ ଅଲଗା ଅଲଗା ବିହନ ବୁଣା ହେଲା। ଗୋଟେ ପଟାଳି ବୁଣି ସାରିଲାଣି, ଏଇଟା ସେକେଣ୍ଡ ପଟାଳି ବୁଣା ହେଉଛି ବିହନ। ବିହନ ବୁଣି ସାରିଲା ପରେ ବୋଉର ଖୁଡ଼ିଙ୍କର ବିହନ ଉପରେ ମାଟି ଘୋରାଉଥିଲେ, କାହିଁକିନା ମାଟି ନ ଘୋରାଇଲେ ପାରାମାନେ ଆସି ବିହନ ଘୋରିବାକୁ ଖାଇ ଦେଇଯିବେ। ବିହନ ଘୋରାଇ ସାରି ଆମେ ଘରକୁ ଏବେ ବାହାରି ଯିବୁ। ମୁଁ ଆଶା ମେଳାର ପାଖରେ ପହଞ୍ଚିଗଲି। ଆଜିର ଦେଖିପାରିଲେ କେମିତି ବ୍ଲଗ୍ଟା ହେଇଛି। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ଆପଣମାନଙ୍କ ସହ। ଜୟ ଜଗନ୍ନାଥ।